ପଞ୍ଚାୟତସ୍ତରୀୟ ସ୍ୱାସ୍ଥ୍ୟମେଳା। ଗାଁ କଲ୍ୟାଣ ସମିତି ବାଲିସୁଦୁରା, କୁମ୍ଭାରଖାତିଆ, ମହାରାଜାପୁର, ଲକ୍ଷ୍ମୀପୋଷି ଆନୁକୂଲ୍ୟରେ ତଥା ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହାୟତାରେ ମୟୂରଭଞ୍ଜ ଯଶୀପୁର ବ୍ଲକ ଅଧୀନସ୍ଥ ମାହାର୍ଦ୍ଦା ପଳସା ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ପଞ୍ଚାୟତସ୍ତରୀୟ ସ୍ୱାସ୍ଥ୍ୟମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସ୍ୱାସ୍ଥ୍ୟମେଳାରେ ରୋଗୀ ସେବାରୁ ଆରମ୍ଭ କରି ରକ୍ତଦାନ, ନମୁନା ସଂଗ୍ରହ, ମାଗଣା ଔଷଧ ସେବା, ସଚେତନତା ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସଂକ୍ରାମକ ରୋଗରେ ପୀଡ଼ିତ 40 ଜଣଙ୍କୁ ଡାକ୍ତର ପରୀକ୍ଷା ନିରୀକ୍ଷା କରିଥିବା ବେଳେ 21 ଜଣ ମହିଳାଙ୍କୁ ସ୍ତ୍ରୀ ଓ ପ୍ରସୂତି ବିଭାଗ ବିଶେଷଜ୍ଞ ଡାକ୍ତର ଚିକିତ୍ସା ନିରୀକ୍ଷଣ କରିଥିଲେ। ସେହିପରି 14 ଜଣ ଶିଶୁ, 21 ଜଣ ଚକ୍ଷୁ ରୋଗୀ ଓ ସାଧାରଣ ରୋଗୀ 52 ଜଣଙ୍କୁ ଡାକ୍ତରୀ ଦଳ ପରୀକ୍ଷା ନିରୀକ୍ଷା କରିଥିଲେ। ଉକ୍ତ ସ୍ୱାସ୍ଥ୍ୟମେଳାରେ 25 ଜଣ ସ୍ୱେଚ୍ଛାକୃତ ରକ୍ତଦାତାଙ୍କଠାରୁ 25 ୟୁନିଟ୍ ରକ୍ତ ସଂଗ୍ରହ କରିବା ସହ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ସେହିପରି ସଚେତନତା ସଭାରେ ହାତଧୁଆ ପ୍ରଦର୍ଶନୀ ସହ ମାତୃ ସ୍ୱାସ୍ଥ୍ୟ, ଶିଶୁ ସ୍ୱାସ୍ଥ୍ୟ ସୁସ୍ଥ ରହିବା ପାଇଁ ଉପସ୍ଥିତ ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦିଆଯାଇଥିଲା। କରଞ୍ଜିଆ ବ୍ଲଡ ବ୍ୟାଙ୍କର ଡାକ୍ତର ରାଜଦୀପିକା ମହାନ୍ତି, ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ବିଭୁଦତ୍ତ ନାୟକ, ଡାକ୍ତର ଅମ୍ଳାନ ପ୍ରଧାନ, ଆୟୁଷ ଡାକ୍ତର ଲକ୍ଷ୍ମୀକାନ୍ତ ମହାନ୍ତ, ବିପିଏଚ୍ଓ ଡାକ୍ତର ଧୁଣ୍ଡା ମୁଣ୍ଡା, ଜାମୁକେଶ୍ୱର ସିଏଚ୍ସିର ଡାକ୍ତର ସରିତା ମାରାଣ୍ଡି, ରରୁଆଁ ସିଏଚ୍ସିର ଡାକ୍ତର ସୁନାକର ବେହେରା, ଗୋଷ୍ଠୀ ସ୍ୱାସ୍ଥ୍ୟକର୍ମୀ ପ୍ରୀତିଲତା ମହାନ୍ତ, ରେଣୁରେଖା ମହାନ୍ତ, ଶୁଭସ୍ମିତା ନାୟକ, ଅମିତା ଜେନା, ଶିବାନୀ ମହାନ୍ତ, ରୂପାଲି ନାୟକ, ଭାଗ୍ୟଜ୍ୟୋତି ନାୟକ, କାଜଲ ନାୟକ ପ୍ରମୁଖ ରୋଗୀ ସେବାରେ ସହଯୋଗ କରିଥିଲେ। ନିମନ୍ତ୍ରିତ ଅତିଥି ରୂପେ ମାହାର୍ଦ୍ଦା ପଳସା ପଞ୍ଚାୟତର ସରପଞ୍ଚ ଆରତୀ ନାୟକ, ସଦସ୍ୟ ସମିତି ସଦସ୍ୟା ରେଣୁବାଳା ମହାନ୍ତ, ଜିଲ୍ଲା ପରିଷଦ ସଦସ୍ୟା ମିନତୀ ନାୟକ, ୱାର୍ଡ ମେମ୍ବର ନନ୍ଦିନୀ ବେହେରା ଉପସ୍ଥିତ ରହିଥିଲେ। ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଧନଞ୍ଜୟ ସେନାପତି, ବିପିଏମ୍ ଶ୍ରେତୋସିନୀ ଖଟୁଆ, ଏମ୍ପିଏଚ୍ଏସ୍ ସୁଭାଷ ଚନ୍ଦ୍ର ମହାନ୍ତ ସମେତ ଅନ୍ୟ କର୍ମଚାରୀଗଣ ସ୍ୱାସ୍ଥ୍ୟମେଳା ପରିଚାଳନା କରିଥିଲେ। ଶେଷରେ ସ୍ୱାସ୍ଥ୍ୟକର୍ମୀମାନେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଏବଂ କେତେକ ସ୍କୁଲ ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। Bureau report, Ekamra news.